ଛାଡ଼ ଖାଇଡ଼ା ପିକନିକ୍ କରିବା। ହଉ କରିବା ଯଦି କରିବା। ଚାନ୍ଦା କେତେ ଲାଗ କରିବା? ଚାନ୍ଦା 500 ଲେଖା କାଢ଼। 500 ଲେଖା କରିବା। ଚିକେନ୍ ଟିକେ ମଟନ୍ ଟିକେ ଓଷ ଟିକେ ଆଣିବା। ହଉ ଭାଇ ଠିକ୍ ଅଛି ତମମାନଙ୍କ ଯାହା ଇଚ୍ଛା। ଆମର ପଙ୍କଜ ସାଙ୍ଗଟା ଅଛି ଆଉ ତାକୁ କ'ଣ କହୁନ ପିକନିକ୍ରେ ମିଶେଇବା ପରା। କାହା ପାଖରେ କ'ଣ ଅଛି ରେ ସିଏ ଦବ? ଦବରେ କ'ଣ ହବ ତାକୁ? ଭଲ ପିଲାଟା ସିଏ ଦବ। ଟଙ୍କାଟେ ମାଗିଲେ ନାଇଁ ବୋଲି ଥାଉଛି। ଭଲ ସାଙ୍ଗଟା ଆମର। ଆଉ ବସିଲ ରେ ପଙ୍କଜ ଆଇଲା ରେ। କ'ଣ ଏଇଠି ବସିଛୁ କ'ଣ? କିଛି ନାହିଁ ଭାଇ ଏମିତି ଆସିଲୁ ଖରାରେ ଛାଇ ଦେଖିକି ବସିଛୁ ଆଉ। ହଉ ହଉ ହଁ ଏখানে ଆସ ବସ ବସ। ଆଉ କୁଆଡ଼େ ଯାଇଥିଲୁ ତାଙ୍କୁ? ଏ ବିଲ ଯାଇଥିଲି ରେ, ବିଲରେ ପାଣି ନାହିଁ ତ, ବିଲରେ ପାଣି କେତେ ପକେଇ ଆଇଛି ଏବେ ଆଉ କ'ଣ କରିବା କହ। ଆଣିଲି ରେ। ଆଉ ଗୋଟେ ସେଲ୍ଫି କାଢ଼ିବା ଗୋଟେ। କାଢ଼ କାଢ଼ କାଢ଼। ଆଉ କେତେ ପଇସା ନେଲ ରେ? କେତେ ଅଧିକ ପଇସା ଭଳିଆ ହେଉଛି ଲାଗୁଛି? 56,000 ଟା। 56,000 ଟଙ୍କା। ଏତେ ପଇସା କୁଆଡ଼େ ଆଣିଲୁ? ତୁ ତମ ଧରିପାରିବୁ ଇଣ୍ଡିଆର ମୋବାଇଲ। ହଁ ରେ ଆମର ଭାଗ୍ୟ ଆଉ କପାଳ ଲିଖନ କ'ଣ କରିବା ତମ ସିନା ସେଟ୍ ଘରର ପିଲା। ଆଉ ସାମ ମୋବାଇଲ ଦେ ଦେଖିବା ଦେ। ବଢ଼ିଆ ଅଛି ତ ଆଉ 56,000 ଟଙ୍କା ନେଇଛି ଆଉ ମାଳେ ଆଉ ନା କ'ଣ? ଆମେ ତ କେବେ ଲାଇଫରେ ଧରି ପାରୁନୁ। ହଉ ତୁ ଧଅ ଆଉ। ହଉ ମୁଁ ଯାଉଛି ରେ, ମୋ ଘର କାମ ଟିକେ ଅଛି। ପରେ ମିଶିବା ହେଲା। ହଉ ଚାଲ ସାଙ୍ଗ ପାର୍ଟି ପାଇଁ ରେଡି ହବା ଆଉ। ହଁ ହଉ ଚାଲ। ନେ ଗାଡ଼ିଟା ନେ ଯା ସାମାନ ଟିକେ ଧରିଆ ଯା। କ'ଣ ସାମାନ ପିକନିକ୍ କରିବା ତ। ଗାଡ଼ିଟା ଧରି ଯା। ବଢିଆ ଜାଗାଟା ଆଉ ପାର୍ଟି କରି ଆସ। ବଢ଼ିଆ ଅଛି ତ। ସାଙ୍ଗ ଏଇଟା ତ ବାଳଗଙ୍ଗା ଠାକୁର ମନ୍ଦିର ପ୍ରସିଦ୍ଧ ଜାଗା। ଆଜି ଏଇଠି ଏନ୍ଜୟ କରି ଯିବା ଆଉ। ଠିକ୍ ଅଛି। নিশা নিশা রাতি মো সাথী বোতল সরিবনি আজি সারা রাতি পার্টি চাকনা বাকনা রেডি আর চিকেন কষা বাকি সোডা সবু আনি দেইছি খটিটা হবা বাকি। ବଢିଆ ଜାଗାଟା ମାତ୍ର। ଶୁଣରେ କ'ଣ ଲଗା? ଗୋଟେ ବିଜନେସ୍ ଟି କରୁଥିଲି ରେ। ଆଉ 3 କୋଟି ଟଙ୍କା ଲସ୍ ହେଲା। କ'ଣ ଟିକେ ସାହାଯ୍ୟ କର ରେ। କ'ଣ ବେ? କ'ଣ ଟିକେ ସାହାଯ୍ୟ କର। 3 କୋଟି ଟଙ୍କା ଲସ୍ ହେଲା। ଲସ୍ ହେଇଲା ତ। ବିକି କ'ଣ ଟିକେ ସାହାଯ୍ୟ କର ରେ। କିଛି ନାହିଁ ଯାବା। କିଛି ସାହାଯ୍ୟ କଲାନି ରେ। ଶୁଣୁ ପଙ୍କଜ ଜାଗା ଭଲ ରେ। ପଇସା ପତ୍ର କିଛି ଦଉନି ସିନା ମାତ୍ର ତା ମୋ ମନ କଥା ବୁଝୁଛି ରେ ସିଏ। ହେଲେ ଠିକ୍ ଅଛି ତା ପାଖକୁ ଯା ତୁ ତାକୁ କହ। ହେମନ୍ତ ହେମ ପଙ୍କଜ ଆଇଲା ରେ। ଛାଡ଼ ଖାଇ ପିକନିକ୍ କଲ ତମେ, ମୁଁ ତ ତମ ସାଙ୍ଗ ନାହିଁ ରେ। କିଛି ବି କହିଲନି। ତୁ ଖରାପ ନା, ତୁ ଏତେ ସବୁ ଆଣିପାରୁନୁ ଆଉ ଏତେ ବ୍ରାଣ୍ଡ ମାଲ ତୁ କେବେ ଜୀବନରେ ପିଇ ପାରୁନୁ। ସେଥିପାଇଁ ଆମେ ସାଙ୍ଗସାଥି କରୁଛୁ ପାର୍ଟି। ଭାଇ ଆଉ ହଉ ଯଦି ପିଇବା ଇଚ୍ଛା ତାହେଲେ ତୁ ପିଏ, ମୁଁ ଯାଉଛି। ଶୁଣୁ ଆରେ ଶୁଣୁ କ'ଣ ଏମିତି ହଉଛନ୍ତି ରେ? ତାଙ୍କ କଥା ଛାଡ ରେ। ବସରେ ଭାଇ। ହଁ ହଁ ବସିଲି ଦେଖ। ଆମେ ପାର୍ଟି କଲୁ ଯେ ହଁ ତତେ ଆଉ ଡାକି ପାରିଲୁନି ରେ ଭାଇ। ଖରାପ ହବ ନା କିଛି? ଛାଡ଼ରେ ସାଙ୍ଗସାଥିରେ କ'ଣ ଅଛି ରେ? ସାଙ୍ଗସାଥିରେ କିଛି ଖରାପ ଭାବିବାର ନାହିଁ। ନାଇଁ ସେଇଟା ଖରାପ ହବ ବୋଲି କହିଲି। ହଉ ଛାଡ଼। ନେ ପଙ୍କଜ ଟିକେ ପକାରେ ନେ। ତୁ କେବେ ଜାଣିଛୁ ରେ ମୁଁ ଏତେ ପକାଇବାର? ଛାଡ଼ରେ ଏତ ଛାଡ଼େ ଆଉ କ'ଣ କହ। କ'ଣ କହ ଏଇଟା କ'ଣ ପିଉଛୁ କେବେ ଜାଣିଛୁ ତୁ? ହଉ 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 କହ ଆଉ କ'ଣ? ମୁଁ ବିଜନେସ୍ କରୁଥିଲି ଯେ ହଁ 3 କୋଟି ଟଙ୍କା ଲସ୍ ହେଲା ରେ ପଙ୍କଜ। ହଁ ହଁ ଆଉ ତାଙ୍କ 2 ଜଣଙ୍କୁ କହିଲି ସନୁ ବିକିକି ଯେ ହଁ ହଁ ଆଉ କିଛି ସାହାଯ୍ୟ କଲେନି। ହୁଁ। ଆଉ ତମେ କ'ଣ ଟିକେ ସାହାଯ୍ୟ କର। ହଉ ମୋର ତ ଜାଣିଛୁ ମୁଁ କହ ଟାଇପର ଫ୍ୟାମିଲିର ଆସିଛି।
ମୁଁ ଯାହା ହବ ମୋ ଦ୍ୱାରା କରିବି ଆଉ ହେଲା ହଉ ତ ଛାଡ଼େ ଚା ଯିଆ ଚା ହଉ ଭାଇ ଛାଡ଼େ ଗୋଟେ ତୁ ଏଠି ପହ ବିକି ସେଠି ପଡ଼ୁଛି ମୁଁ ଧରି ଯାଉଛି ହେଲା ହଁ ଜାଗା ତ ଆଣେ ହଁ ହଁ ବିକି ବିକି ପଙ୍କଜ ରେ तू क्या तू जा बे तुमर भिखारी नहीं कि मत छुयो किन साहब ଆରେ ଭିକାରୀ କଣ ହେଲା ତୋ ସାଙ୍ଗ ତ ଉଠେ କାଇଁ ହେଲା ଉଠେ ଯା ଘରୁ ଯା ଯା নিশা নিশা রাতি মু মো সাথী বোতল সরিবনি আজ সারা রাতি পার্টি চাকনা বাকনা রেডি আর চিকেন কষা বাকি সোডা সবু আনি দেইছি খটিটা হবা বাকি मोर गोटे सांग पाखरे बेसी प्रॉपर्टी और बैंक बैलेंस फुल अछि ता पाखरे କୋଉ ସାଙ୍ଗ ଭାଇ ତୋର विश्व कंपनी रो सीईओ को जाननो श्याम सुंदर राय ଅଛି ତା ପାଖରେ ତ ବେଶୀ ପଇସା ଅଛି ହେଲେ ଏବେ କଣ କରିବା ताको मारी की ता नारे जेती की प्रॉपर्टी संपत्ति सब आम नारे करदो ହଁ ବସ୍ ତା ପାଖରେ କାଟା କାଟା ପଇସା ଅଛି ତାକୁ ବି ଖଲାସ କରିଦେବ ହେଲେ କରିବାରେ କାମଟା ଚାଲ हां भाई इन्फॉर्मेशन तो जल्दी मो ताई कोन टिके करो ଏ ପଇସା ଆଣବେ हेलो ଓକେ ଓକେ ପଇସା ନେଲା କାହିଁ ଦେଖା ଶୁଣୁ ନାହିଁ ହଁ ରେ ମୁଁ ବି ତାକୁ ଫୋନ୍ କଲି ସେ ଫୋନ୍ ରିସିଭ୍ କରିବ ନାହିଁ ତା ଫୋନ୍ ସୁଇଚ୍ ଅଫ୍ ଥାଉଛି ଯେତେବେଳେ ଏବେ ହେଲେ କ'ଣ କରିବା ବସ୍ କାଳିଆ କ'ଣ କରିବା ରେ उड़े जा ହଉ ଚାଲ ଚାଲ ଯିବା ଚାଲ ଏ ତୁ ସିଆଡ଼େ ଦେଖେ ତୁ ସିଆଡ଼େ ଦେଖେ ଏ ତୋତେ ମିଳିଲା ରେ ତୋତେ ମିଳିଲା ରେ पड़े बसची मस्त मासची ଆରେ କୁଆଡ଼େ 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 अरे अरे कौन आपको घुड़े बोले चल पंकज बाबू जी ताको कहवा चल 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 ପଙ୍କଜ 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 ଉଠିରେ ଉଠିରେ अरे आम सांग बिकी को किसी गुंडा बाड़िया ପାଇଁ ଗୋଡ଼ ଜଲ୍ଦି ଆସ ଯିବା ଚାଲ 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 କଣ ବାହାରୁ ଦେଖିଲୁ ରେ ଏପଟେ ଗଲା ସିଏ ବିକି ତାକୁ ଏ ବାଟରେ ଗୁଡୁଥିଲେ ହଁ ଏ ବାଟରେ ଗୋଡ଼ ଆସ ଏ ବାଟରେ ଯା ଆସ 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 ରେ ଶୁଣ ଶୁଣ ରେ ଶୁଣ ଏଇଠି ତ ଘର ଫର କିଛି ଦିଶୁନି ଜାଗା କିଛି ନାହିଁ ତାକୁ ନେଲେ ରେ ସେ ତୁଳସୀ ବିହାର ଗୋଟେ ଭଙ୍ଗା ଘରଟି ଅଛି ସେ ଭିତରେ ବାନ୍ଧିକି ରଖିଦିଏ ପରା ହଁ ହଁ ଚାଲ ଚାଲ ଦେଖି ଦେଖିବା ଚାଲ ଚାଲ ହଁ ମତେ ଏ ଘର ଅଛି ହଁ ଏ ଘର Nara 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 nara
ବନ୍ଦ କର ବନ୍ଦ କର ବିକି ବିକି କ'ଣ କିଏ ବାନ୍ଧିଥିଲେ ଏଇଠି ଡ୍ରଗ୍ସ କାରବାର ପାଇଁ ପଇସା ଆଣି ଦେଇଥିଲି ପଇସା ଦେଇପାରିଲିନି ଭାଇ ହଁ ହଁ ସେଥିପାଇଁ ମୋତେ ବାନ୍ଧିକି ବାଡ଼େଇ ଦେଇଛି ହଉ ଚା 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 ବସ୍ କ'ଣ ସାଉଣ୍ଡ ହେଉଛି ପରା ଯଦି ଦେଖିବ ଯଦି ଉଠରେ ବିକି ଆଖିରେ ପଡ଼ିବ ତାକୁ ଉଠା ବେ। झुकेगा नहीं साला हट रे पंकज हट रे पंकज ହାଲା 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 ପଙ୍କଜ ପଙ୍କଜ ରେ ସରି ଭାଇ ମୋର ଭୁଲ ହେଇଗଲା ତୁ ଗରିବ ବୋଲି ଭାବି ମୁଁ ତତେ ନିଚ ଦେଖୁଥିଲି ହଁ ରେ ବିକି ସିନ୍ କିଛି ନାହିଁ ରେ ମୋତେ କ୍ଷମା କରିଦେ ଭାଇ ଭୁଲ ହେଇଲା ଭାଇ ଆମ କ୍ଷମା ଦେ ଚାଲ ଚାଲ ହସ୍ପିଟାଲ ନବା ଚାଲ ସମସ୍ତେ ଆରେ ଶୁଣ ରେ ମୁଁ ଗୋଟେ କଥା କହୁଛି ଶୁଣ ସାଙ୍ଗସାଥିରେ ଧନୀ ଗରିବ କିଏ କିଛି ନାହିଁ ରେ ସମସ୍ତେ ସମାନ ରେ କିଏ ଗରିବ ହଉ କି ଧନୀ ହଉ ସମସ୍ତେ ସମାନ ସମସ୍ତଙ୍କୁ ଆଜିଠୁ ମୋତେ କଥା ଦିଅ ସମସ୍ତଙ୍କୁ ଗୋଟେ ନଜର ଦେଖିବ ହଉ ଭାଇ ହେଲା ସମସ୍ତେ ସମାନ କିଏ କଳା ଗରା କିଏ କିଛି ନାହିଁ ରେ ସବୁ ଧନୀ ଗରିବ ନାହିଁ ସମସ୍ତଙ୍କର ମନ ଭଲ ଥିଲେ ସବୁ ଭଲରେ ପଙ୍କଜ জীবন রে জীবন